ରୂପାନ୍ତରେ ଉତ୍କଟ ଜଳ କଷ୍ଟ। ଅଚଳ ନଳକୂପ ପାଇପ ଯୋଗେ ମଧ୍ୟ ଘରକୁ ଆସୁନି ପାଣି, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲାର କସ୍ତୁରୀନଗର, ନେହେରୁ ନଗର, ରାଣୀଗୁଡ଼ା, ଭୀମସାହି ଆଦି ଅଞ୍ଚଳରେ ପାଖାପାଖି 120ରୁ ଅଧିକ ପରିବାର ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ବସ୍ତି ଅଞ୍ଚଳରେ ଲାଗିଥିବା ଷ୍ଟାଣ୍ଡପୋଷ୍ଟରେ କେତେବେଳେ ପାଣି ଆସୁଛି ତ ଆଉ କେତେବେଳେ ଆସୁନାହିଁ। ସହରର 24ଟି ୱାର୍ଡରେ ଶତାଧିକ ନଳକୂପ ଓ ଷ୍ଟାଣ୍ଡପୋଷ୍ଟ ଥିଲେ ମଧ୍ୟ ଅଧାରୁ ଅଧିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଏହି ସବୁ ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାଣି ଅସୁବିଧା ହେଉଛି, ଆମର 10 ଦିନ ହେଲା କିଛି ପାଣି ଆସୁନି। ଖରା ଟାଇମ୍ ହେଲେ ଏମିତି ଏକା ସବୁବେଳେ ସବୁ ବର୍ଷ ବନ୍ଦ ହେଇଯାଉଛି, ଆମେ ବେଶୀ ଅସୁବିଧା ହେଇଯାଉଛୁ। କହିଥିଲୁ ଯେ ଗୋଟେ ଦିନ ଟାଙ୍କି ଆଣିକି ଦେଲେ, ଆଉ ଖରା ଦିନ କେମିତି ହେବୁ ସେଟା ଏକ ଅସୁବିଧା ହେଇଯାଉଛି। ପାଣି ପାଇଁ ପିଇବା ପାଣି ବି ନାହିଁ, ସେ ରୋଡ଼ରେ ଯାଉଥିଲେ ବି ପାଣି ସିଆଡ଼େ ବି ଆସୁନି। ପାଇପ୍ ଆସୁଛି ସିନା, 10ରେ ବନ୍ଦ ହେବ, ଘରକୁ ବି ଦେଇଛନ୍ତି ସିନା, ପାଇପ୍ ଆସୁନି, ପାଣି ଆସୁନି। କେତେ ଥର ଗଲୁ ସିନା କିଛି କମ୍ପ୍ଲିଟ୍ କିଛି, ସେ ମ୍ୟୁନିସିପାଲିଟିକୁ ଯାଇଥିଲୁ, ଆହୁରି ସେ PHED ଯାଇଥିଲୁ ସାର୍, ପାଣି ଆସୁନି। 6 ମାସ ହେଇଯାଇଛି ପାଇପ୍ ପକାଇଛି, ଏଇଟା ବି 10ରେ ବନ୍ଦ ହେବ ଆସିବ, ସାନ ଦାର ଆସୁଛି ସାର୍। ପାଣି ସେମିତିକା ୟୁଜ୍ କରୁଛୁ, ବେଶୀ ମାଡ଼ୁଗୋଳ ଲାଗିବ ସାହିରେ, ପାଣି ବି ହଉନି କା। ରାୟଗଡ଼ା ସହରରେ ସଦାସର୍ବଦା ଜଳ ପାନୀୟ ଜଳର ସମସ୍ୟା ଲାଗି ରହୁଛି, ବିଶେଷ କରି ଯେତେବେଳେ ଗ୍ରୀଷ୍ମକାଳରେ ଉତ୍କୃଷ୍ଟ ଜଳ ସମସ୍ୟା ଲାଗି ରହୁଛି ରାୟଗଡ଼ା ସହରରେ। ତେଣୁ ଏସବୁ ନେଇକି ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲୁ। ରାୟଗଡ଼ା ସହରରେ ଆଜି ପାନୀୟ ଜଳ ଯେଉଁ ଯୋଗାଣ ହେଉଛି ସେଥିରେ ବହୁତ କମ୍ ମାତ୍ରାରେ ପାଣି ଆସୁଛି, ଏବଂ ଧୀରେ ଧୀରେ ରାୟଗଡ଼ା ସହରର ଯେଉଁ ଜଳସ୍ତର ଦିନ ଦିନ ଖସି ଯାଉଛି, ସେଥିଯୋଗୁଁ ପାଣି ବୋରୱେଲରେ ବି ସମସ୍ୟା ହେଉଛି, ଏବଂ ବିଭିନ୍ନ ଜାଗାରେ ବୋରୱେଲ ନାହିଁ, ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକର ମରାମତି ହେଇପାରୁନାହିଁ, ଏବଂ ଆପଣମାନେ ଜାଣିଥିବେ ରାଣୀଗୁଡ଼ା ଫର୍ମ ଏରିଆ ହେଉ, ସେ କଟଲାଗୁଡ଼ା ହେଉ, ସିରିଗୁଡ଼ା ହେଉ, ଝଡ଼ିଆ ସାହି ହେଉ, ଏମିତି ବିଭିନ୍ନ ଏରିଆରେ ବର୍ତ୍ତମାନ ମଧ୍ୟ ପାଣିର ଜଳର ସେମିତି ବିଶେଷ ବ୍ୟବସ୍ଥା ହେଇନାହିଁ। ରାୟଗଡ଼ା ସହରବାସୀ ଓ ବସ୍ତି ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା 1.5 ନିୟୁତ ଲିଟର କ୍ଷମତା ବିଶିଷ୍ଟ ପ୍ରକଳ୍ପ, କିନ୍ତୁ ଏବେ ବି ଅନେକ ବସ୍ତିରେ ପହଞ୍ଚି ପାରିନି ପାନୀୟ ଜଳ। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ସବୁ ଜାଣି ଚୁପ୍ ବସିଛି ଜନସ୍ୱାସ୍ଥ୍ୟ ବିଭାଗ। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ନୂତନ ମେଗା ପ୍ରକଳ୍ପ କାମ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ବର୍ତ୍ତମାନ ଖରାଦିନ ଯେଉଁ ଷ୍ଟାର୍ଟ ହେଇଛି ତ କିଛି ଆଡ଼ୁ ଆମେ କମ୍ପ୍ଲେନ୍ ପାଉଛୁ, ଟିକେ ପ୍ରେସର୍ ଲୋ ରହୁଛି, ତ ସେଇ ଏରିଆ ଗୁଡ଼ାକୁ ଆମେ ବର୍ତ୍ତମାନ ଯେଉଁଠି ଥର ପ୍ରୋବ୍ଲେମ୍ ଆସୁଛି ଆମେ ଟ୍ୟାଙ୍କର ଥ୍ରୁରେ ସପ୍ଲାଇ ଦେଉଛୁ ଯଦି ଅଧିକା ପ୍ରୋବ୍ଲେମ୍ ହେଉଛି, ଆଉ ତା'ର ଅଲ୍ଟରନେଟିଭ୍ ସଲ୍ୟୁସନ୍ ଆମେ ବି ବର୍ତ୍ତମାନ କରୁଛୁ। ଯେଉଁ ଏରିଆକୁ ପାଣି ପ୍ରେସର୍ ହେଉନି ତାକୁ ଅଲ୍ଟରନେଟିଭ୍ ଜାଗାରୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ ଆମେ। ଆମର ମେଗା ପ୍ରୋଜେକ୍ଟ ଯେଉଁଟା ଅଲରେଡ଼ି ଟେଣ୍ଡର ହେଇସାରିଛି, ଆଉ ତା'ର କାମ ଏଇଥର ଆରମ୍ଭ ହେଇଥାନ୍ତା, ଯେହେତୁ ମାନେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ଇଲେକ୍ସନ୍ର, ସେଇଟା ଷ୍ଟାର୍ଟ ହେଇପାରିନାହିଁ। ତ ଆମେ ଆଶା କରୁଛୁ ଏଇ ମାର୍ଚ୍ଚ ଲାଷ୍ଟ ଏଇ ଇଲେକ୍ସନ୍ ପୌର ଇଲେକ୍ସନ୍ ସରିଲା ପରେ ଆମେ ସେଟାକୁ ସ୍ଟାର୍ଟ କରି ତ୍ୱରାନ୍ୱିତ କରିବୁ, ଆଉ ଗୋଟେ ବର୍ଷ ଭିତରେ ଯେମିତି ଆମେ ପାଣି ସପ୍ଲାଏ ନେକ୍ସଟ ସମର ବେଳକୁ ଯେମିତି ଆମେ ପାଣି ସପ୍ଲାଏ କରିପାରିବୁ ସେ ବିଷୟରେ ଅଧିକ ଧ୍ୟାନ ଦେବୁ, ଯେମିତି ଏ ପ୍ରୋଜେକ୍ଟଟା ସରିକି ଅନ୍ୟାନ୍ୟ ଏରିଆକୁ ଆମେ ପାଣି ଦେଇପାରିବୁ। ଆଉ ଆମେ ଏଇ ମେଗା ପ୍ରୋଜେକ୍ଟରେ 14 MLDର ପ୍ଲାଣ୍ଟ ନୂଆ କରାଯାଉଛି, ଆଉ ସେଇଥିରେ ଆମେ 9ଟି ଜୋନ୍ରେ ବିଭକ୍ତ କରିବୁ ରାୟଗଡ଼ାକୁ। 9ଟି ଜୋନ୍ରୁ ବର୍ତ୍ତମାନ ଆମେ ଆମର 5ଟି ଜୋନ୍ ପାଇଁ ESR ଅଛି, ଏବଂ ଆଉ 3ଟି ଆଉ 4ଟି ଜୋନ୍ ପାଇଁ ଆମେ ନୂଆ ESR କନଷ୍ଟ୍ରକ୍ଟ କରିବୁ। ପାନୀୟ ଜଳ ସମସ୍ୟାକୁ ନେଇ ରାୟଗଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଥିବା ବେଳେ କେବେ ଏହାର ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।